ପରମବ୍ରହ୍ମ ଲକ୍ଷ୍ମୀ ନରସିଂହାୟ ନମୋ ନମଃ। ସମସ୍ତ ବିଶ୍ୱବାସୀଙ୍କୁ ମୋର ସମ୍ମାନ। ବିଶ୍ୱବାସୀଙ୍କୁ ଗୋଟେ ନୂଆ ସନ୍ଦେଶ ଦିଆଯାଉଛି, ଏହା ସମ୍ପୂର୍ଣ୍ଣ ସତ୍ୟ ଉପରେ ଆଧାରିତ। 700 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ ମାଳିକା ଯେ ପୃଥିବୀ 2093 ମସିହା ଫାଲ୍ଗୁନ ଚୈତ୍ର ମାସ ଗୁରୁବାର ଦିନ ପୃଥିବୀରେ ମହାପ୍ରଳୟ ଆସିବ ଏବଂ ପୃଥିବୀର ଘୂର୍ଣ୍ଣନ ସ୍ଥିର ହୋଇଯିବ। ତାପରେ 7 ଦିନ 7 ରାତି ପରେ ତାର ବିପରୀତ ଦିଗରେ ପୃଥିବୀ ଗତି କରିବ। ଏହା ଏବେ ଧ୍ରୁବ ସତ୍ୟ ହେବାକୁ ଯାଉଛି। ବୈଜ୍ଞାନିକମାନେ ଭାରି ଫାଙ୍କୁଥିଲେ ଏବଂ ହେତୁବାଦୀମାନେ ବହୁତ ଫାଙ୍କୁଥିଲେ ଯେ ମହାପୁରୁଷମାନଙ୍କୁ, କିନ୍ତୁ ତାହା ଏବେ ବୈଜ୍ଞାନିକମାନେ ପରୀକ୍ଷା କରି କହିଛନ୍ତି ଯେ ଆଗାମୀ ଯେ ଆମ ପୃଥିବୀର ଯେଉଁ ଘଣ୍ଟା ସମୟ ପୃଥିବୀର ଅବସ୍ଥାର ଯେଉଁ ଘଣ୍ଟା ଅଛି, ଯାହାକି ଆଉ ମାତ୍ର 90 ସେକେଣ୍ଡରେ ବିଶ୍ୱର ଧ୍ୱଂସ ଅବସ୍ଥା ଆସିବ। ତେଣୁ ଏ ହେତୁବାଦୀମାନେ ବୈଜ୍ଞାନିକମାନେ ଯେଉଁ ଫାଙ୍କୁଥିଲେ ତାହା ଏବେ ସତ୍ୟ ହେବାକୁ ଯାଉଛି। କିନ୍ତୁ ମହାପୁରୁଷ ଅଚ୍ୟୁତ କେତେ ପୂର୍ବରୁ ଲେଖି ଯାଇଛନ୍ତି। ତେଣୁ ଦିବ୍ୟଜ୍ଞାନ ବା ଜ୍ଞାନୀ ବଡ଼ ନା ଏ ବିଜ୍ଞାନୀ ବିଜ୍ଞାନ ବଡ଼? ଏ ବିଜ୍ଞାନ ବଡ଼ ନା ଏ ହେତୁବାଦୀ ବଡ଼, ଜ୍ଞାନୀ ବଡ଼? ତେଣୁ ଆପଣମାନେ ଜ୍ଞାନୀମାନଙ୍କୁ ଅବମାନନା କରନ୍ତୁ ନାହିଁ ବା ସଂସ୍କାର ବା ସମାଜର ବିଧି ବିଧାନକୁ ଫାଙ୍କନ୍ତୁ ନାହିଁ। ବିଧି ବିଧାନକୁ ଫାଙ୍କିବା ଅର୍ଥ ବା ବେନିୟମ କରିବା ଅର୍ଥ ଆପଣଙ୍କର ପାପ ଏବଂ ବିନାଶ ପଥକୁ ଆପଣ ନିମନ୍ତ୍ରଣ କରୁଛନ୍ତି। ଜୟ ପରମବ୍ରହ୍ମ ଲକ୍ଷ୍ମୀ ନରସିଂହ ନମଃ।